ଆଜିର ଟପିକ୍ ହେଉଛି କେମିତି ଆମେ ଫଲ୍ସ ସଟରିଂ କରିବା। ଫାଷ୍ଟ ସଟରିଂ ଷ୍ଟାଣ୍ଡ କଲେ ତାପରେ ଏମିତି ବତା ବିଛେଇ ଦେବେ। ବତା ବିଛେଇ ଦେଇକି ତାପରେ କିଛି ଅଖା ବୁରା ପକାଇଯିବେ, କାରଣ ମୋହରମ ଗଳିଯିବ। ଟାଉନ୍ ଏରିଆରେ ତ ସବୁବେଳେ ପ୍ଲେଟ୍ ସଟରିଂ ଇଏ। ତାପରେ ମୋହରମ, ଏଇ ମୋହରମ ପକାଇଦେବା। ମୋହରମ ପକାଇକି ଆମେ ସାଇଜ୍ କରିଦେବା। ଆଗେ ଆରାମସେ ଆଣିଲେ ମୋହରମ ଏଇ ଢାଳିଦେଲେ, ଢାଳି ଦେଇକି ତାପରେ ଆମେ ମୋହରମକୁ ଠିକ୍ ଭାବରେ ଲେବୁଲ୍ କରିକି ସାଇଜ୍ କରିଦେବା। ଦେଖନ୍ତୁ କେମିତି ଆମେ ସାଇଜ୍ କରୁଛୁ। ଏମିତି ହାତରେ ଟିକେ ମୋହରମକୁ ଉଦାଳିଆ କରିକି ଦେବେ, ମୋହରମ ବା ରଦା ଯାହାକୁ କହୁଛନ୍ତି, ଉଦାଳିଆ କରିକି ଦେବେ। ଏମିତି ସାଇଜ୍ ହେଇଗଲା। ତାପରେ ମସଲା ତାପରେ ଦେଇଦେବେ, ବାଲି ମସଲା ଟିକେ ରଫ୍ ଟାଇପ୍ର ବନେଇବେ, ଭାଗ କଡ଼ା କରିବେନି, ନରମ ଭାଗ କରିକି ମସଲା ଦେଇ ଏମିତି ସାଇଜ୍ କରିଦେବେ। ସବୁ ପଟ ସାଇଜ୍ କରିଦେଇକି ତାପରେ ଆମେ ଲେବୁଲ୍ ଦେଖିବା। ପୁରା ସାଇଜ୍ କରିଦେବା, ତାପରେ ଆମେ ଲେବୁଲ୍ ଦେଖିବା। ଏଇଟା କାହିଁକିନା ତାଙ୍କର ଫେସ୍ ଦୁଆର ମୁହଁଟା ତ, ସେଥିପାଇଁ ଆମେ ଲେବୁଲ୍ ଦେଖିବା। ଆଉ ଗୋଟେ କଡ଼ା ମସଲା ଖାଇବ, ତାକୁ ଆଗେ ଦେଇଦେବା। ପୁରା ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ, ଜାଣିଯିବେ ଫଲ୍ସ ଗାଉଁଲି ଏରିଆରେ କେମିତି କରନ୍ତି। ଲେବୁଲ୍ କରିଦେଲେ ତାପରେ ଗଜର ଏମିତି ମାରିଦେବା। ମାରିଦେଇକି ସ୍ପିରିଟ୍ ଲେବୁଲ୍, ଯେଉଁଟା ହିଁ ଓଲ୍ଡିଂ କାମରେ ୟୁଜ୍ କରାଯାଏ, ବଡ଼ ବଡ଼ ରିଗର୍ ଫିଲ୍ଟର ଫିଟର୍ ମାନେ ୟୁଜ୍ କରନ୍ତି, ସେଇ ଲେବୁଲ୍ ହେଲେ ବହୁତ ସହଜରେ ଆପଣ ଦୁଆର ମୁହଁକୁ ଜାଣିଯିବେ। ଆଉ ଲେବୁଲ୍ ପାଇପ୍ ୱାଟର୍ ଲେବୁଲ୍ରେ ଦେଖିଲେ ନା ବହୁତ ଅଡ଼ୁଆ ହେବ ଆପଣ। ଦେଖନ୍ତୁ, ୟାକୁ କୁହାଯାଏ ସ୍ପିରିଟ୍ ଲେବୁଲ୍। ସ୍ପିରିଟ୍ ଲେବୁଲ୍ରେ ୱାଟର୍ ତା ମଝିରେ ଅଛି, ସେ ଦୁଇଟା ଗାର ଅଛି, ତା ଭିତରେ ଯେଉଁ ପାଣିଟା ମଝିରେ ରହିଲେ ନା ପୁରା ଠିକ୍, ସେଇଟା ପୁରା ଲେବୁଲ୍ ହେଇଗଲେ ସେ ସେଣ୍ଟରରେ ସେ ପାଣିଟା ରହିବ। ସ୍ପିରିଟ୍ ଲେବୁଲ୍ରେ ଦେଖିଦେବା ଟିକେ ଠିକ୍ ଅଛି କି ନାହିଁ। ଏଇ ଦେଖିଦେଲେ ପୁରା ଠିକ୍ ଅଛି। ଧ୍ୟାନ ଦେଇକି ଦେଖନ୍ତୁ, ନିଶ୍ଚିତ ଦେଖାଯାଉଛି ପୁରା ଠିକ୍ ଅଛି। ଆମର ଏବେ ଫାଇନାଲ୍ ହେଇଗଲା। ଉଷା ଠିକ୍ ସେ ମାରି ଦେଇକି ତାପରେ ଘୋଳ ଲଗାଇବା। ଘୋଳ ଲଗାଇଦେଲେ ତାପରେ 2-4 ଦିନ ପରେ ଶୁଖିଯିବ। ଶୁଖିଗଲା ପରେ ଆମେ ଗୋବର ପଚାକୁ ତାପରେ ମାରିକି ଢଳେଇ ଢାଳିବା, ଯାହାଫଳରେ କି ଫଲ୍ସ ଖସିଯିବ, ଆପଣଙ୍କ ଢଳେଇ ପୁରା ଚିକଣ ଆସିବ ଆଉ ତାକୁ ତଳୁ ସିଲିଂ ପ୍ଲାଷ୍ଟରର କୌଣସି ଆବଶ୍ୟକ ନାହିଁ। ଫାଇନାଲ୍ ଲୁକ୍ ଏମିତି ଆସିବ ଆପଣଙ୍କର। ଦେଖିଲେ ତ? ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର।